ଆପଣ ମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି ନା, ଆପଣ ମାନେ ଗାଡ଼ିର ଡ୍ରାଇଭିଂ ଲାଇସେନ୍ସ କରିବାକୁ ଯାଇଥିବା, ସେ ଲାଇସେନ୍ସ ବାଲା ଆପଣଙ୍କୁ କହିବେ ନୁହଁ କି, ଆଗରେ ଆପଣଙ୍କ ମା ଆସିବେ, ଆଗରେ କୁକୁର ଆସିବେ, ଆପଣ କାହାକୁ ମାନିବେ? ଆକ୍ଚୁଆଲି ଗୋଟେ ଜିନିଷ ସତ କଥା କହିବି, ଦିଦିଙ୍କୁ ମୁଁ ଭିଡିଓରେ ଦେଖିଥିଲି, ମୁଁ ଯେତେବେଳେ ଆସିକି ଷ୍ଟାର୍ଟିଂରୁ ଦେଖିଲି। ଗୁଡ୍ ମର୍ଣ୍ଣିଂ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ବିନ୍ଦାସ ଥିବେ। ଆଜି ହେଲା 12 ହେଲା ଗୁରୁବାର, ଆଉ ଟାଇମ୍ ଆସିକି ହେଇଯାଇଛି 6:30। ଆପଣମାନଙ୍କୁ ଦେଖେଇଥିଲି ଭିଡ଼ିଓରେ କି ପୂର୍ବ ରାତି ଠାକୁର ଭୋଗ ଖାଇଥିଲେ, ତ ଭାଇନା ସେଥିପାଇଁ ବହୁତ ଟାୟାର୍ଡ଼, ମତଲବ ଏଠା ସେଠା ହେଇ ହେଇ ପୂଜା କରିକରି ବହୁତ ଟାୟାର୍ଡ଼ ଅଛନ୍ତି। ହଁ, ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିନି ହେଇ କଥା ଲାଇକ୍ କରିଦେବେ, ଗୋଟେ କମେଣ୍ଟ କରିବେ, ଗୋଟେ ସେୟାର୍ ନିହାତି କରିବେ। ତ ଏଠି ବାହାର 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 ବାହାରେ ବାହାରକୁ ନେଇଯାଏ, ବାହାରକୁ ନେଇଯାଏ, ତା କଥା ବୁଝିଲି ତୁମେ ଯେଉଁ କଥା। ତ ଗୋଟେ କମେଣ୍ଟ ଗୋଟେ ଲାଇକ୍ ସେୟାର୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ତି ନିହାତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ତ ଆଜିର ବ୍ଲଗ୍କୁ ଆପଣମାନେ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ଆଜିର ଦିନ ମୋର କେମିତି କଟିଛି, ଆମ ପରିବାର ସହିତ ଆମ କେମିତି କ'ଣ ସମୟ ମୁଁ ବିତେଇଛି। ବାକି ଭାଇ ନାଇଟ୍ ଶୋଇଛନ୍ତି, ତ ଫାର୍ଷ୍ଟ ମୁଁ ତାଙ୍କୁ ବହୁତ ଜୋର ତାଙ୍କୁ ବାଧା ହେଇଛି। ସବୁ ବର୍ଷ ଆମର ତ କାମ ଏଇଆ, ଆଉ କରିବା କ'ଣ। ତ ମୁଁ ଗାଧେଇନି, କିନ୍ତୁ ତାଙ୍କୁ ଘଷି ଦେଇକି ଯିବି ଗାଧେଇବା ପାଇଁ। ତାଙ୍କ ପାଦ ଗୁଡ଼ାକ ତାତିକି ରହିଛି, ପାଦ ପାଦ ଗୁଡ଼ାକ ଲାଲ ଲାଲ ପଡ଼ିକି ରହିଛି, କାହିଁକି ନା ଖାଲି ପାଦରେ ଯେହେତୁ ସବୁ ଏତେ 4-5ଟା ଗାଁ 5-6ଟା ଗାଁ ବୁଲିଥିଲେ, ତ ଗାଁ ବୁଲି ଆଉ ବାବୁ ଆଜି ସ୍କୁଲ ଗଲାନି, କାହିଁ ଗଲାନି କହୁନି। ତ ବାବୁକୁ ସକାଳେ ଉଠେଇ ଉଠି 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 ସ୍କୁଲ ଯିବୁ, ତ ରାତିରୁ ଯଦି ଠାକୁର ଭୋଗ ଖାଉଥିଲେ ଗୋଟେ କି 2ଟା ରାତିରେ ଉଠିକି 3-4ଟା ରାତିକି ଯିବି ଶୋଇଲା, କହିଲା ମୁଁ ନିଦ ଭାଙ୍ଗିଲାନି, ଜମା ଉଠିଲାନି ଉଠେଇ ଉଠି। ଆଉ ତ ସେଥିପାଇଁ ସ୍କୁଲ ବି ସ୍କୁଲ ଗଲାନି ଜିଦି କରିକି। ଆଉ ଗୁରୁବାରରେ ସକାଳେ କ'ଣ ଗୋଟେ ବାଡ଼େଇବି ପାଟି କରିବି, ତ ଚୁପ୍ ରହିଗଲି। ତାପରେ ରାତିରେ ବି ଗୋଟେ ରାତିରେ ଉଠିଛି ନା, ତାକୁ ନିଦ ନିଦ ଲାଗୁଛି। ମୁଁ ବି ରାତି 12ଟା ଯାଏଁ ଶୋଇଛି, ଆପଣମାନଙ୍କୁ ଦେଖିଥିଲି କ'ଣ କରୁଥିଲି। ଟିକେ ନିଦ ଭାଙ୍ଗିଲା ବେଳକୁ ମୋତେ ଜନ ହଇରାଣ, ଟିକେ ନିଦ ଖଟରେ ଆସିକି ଚଢ଼ିକି ଯାହା ଗିଲି ବୁଲି ମୋତେ କଲା ରାତି ଯାକ। ମାମା ହୋଲି କରୁନ ଜାଣିନି, ତୁ ଚାଲ ମୁଁ ଭାଇନାଙ୍କୁ ଘସିଦେବି, ଆଉ ଆଜିର ଦିନ କେମିତି କ'ଣ କଟୁଛି ଆପଣମାନେ ସେଟା। ଫାଇନାଲ ଦେଖିପାରୁଥିବେ, ଏବେ ଘରଦ୍ୱାର ସବୁ ଭଲସେ ଗଦି ଫଦି କାଢି ଟିକେ ଶୁଖେଇ ଦେଇଛି, ଆଉ ଏଠି ସବୁ ଗୁଡ଼ା ଥୋଇ ଦେଇଛି ଘରଦ୍ୱାର ଭଲସେ ପୁରା ଓଳା ଓଳି କରିଛି। ବାକି ଟିକେ ଖାଲି ପୋଛି ପାରୁଥିଲା, କାଲି ମୋତେ ପୋଛି ପାରୁଥିଲା, ତ ପରଦିନ ପୋଛିଥିଲି ବୋଲି ପୋଛିନି, ଜନକୁ ଏପର୍ଯ୍ୟନ୍ତ ଖାଇବାକୁ ଦେଇନି। ଆଉ ବାବୁକୁ ଟିକେ ସାହୁଙ୍କୁ ଧରିକି ବସିଛି, ରଶ୍ମିଟା ଗାଧୋଇ ଯାଇଛି, ଆଉ ସେପଟେ ପ୍ରେସର୍ରେ କ'ଣ ରଶ୍ମିଟା ମୁଁ ଜାଣିନି। ଆଜ୍ଞା ବନ୍ଦ କରିଦେବି, ତ ଏତେ ସାରା କାମ ନା ସକାଳୁ ଭାରି ମାନେ ଇଏ ଲାଗୁଛି, ମାନେ ଭାରି ବିରକ୍ତି ଲାଗିଯାଉଛି ଏତେ ସାରା କାମ ଭିତରେ। ଜନ୍ର ତା ବେଡ଼୍ରେ ଯେଉଁ ପଡ଼ୁଛି ଯେଉଁ ବେଡ଼ସିଟ୍ଟା, ତ ସେଇଟା ସଫା କରୁଛି। ସକାଳୁ ସକାଳୁ କାମ ଗୁଡ଼ା ଭାରି ହାଲିଆ ଲାଗୁଛି। ଭାଇନା ଶୋଇଥିଲେ ଆକ୍ଚୁଆଲି ରାତିରେ ଟାୟାର୍ଡ଼ ହେଇଯାଇଛି, ଯଦି ତୁମେ ଉଠିଲ ଆଗେ ଆଜି ଗୁରୁବାର ମୋର ସେଜ ପଟେ ଉଠି ଘର ଦ୍ୱାରା କି ଭଲସେ ଓଳାଏ ବାସି ଭିତରେ ପଡ଼ିଛି, ସେ ପଳେଇବେ। ମୁଁ କହିଲି ଯାଉ ଜଲ୍ଦି ଦୋକାନ ବନ୍ଦ କରିକି ଆସିଲେ ବି ଶୋଇବ, କିନ୍ତୁ ଏବେ ଉଠିଯାଉ ମୁଁ ଘର ଦ୍ୱାରା ଓଳାଓଳି କରିସାରିଲେ ଶୋଇବ, ମାନେ ଶାନ୍ତି ଲାଗିବନି ନା, ନହେଲେ ଗୁରୁବାର ଗୋଟେ ଏତେ ସମୟ ପଡ଼ିକି ରହିଲେ ବେଡ଼୍ଟା ଭଲ ଲାଗିବନି, ସେଥିପାଇଁ ସେଠି ପଢ଼ା ପଢ଼ି କରିବି ଶାନ୍ତି ଲାଗେ। ଆସିକି ଘରଟା ଟିକେ ପୋଛିବି, ପୋଛିବି ମାନେ ଆପଣ ଜାଣିଥିବେ ଜହ୍ନ ସବୁ ପାଲା କେଉଁଠି ଚୁଚୁ କରିଥିବ କ'ଣ କରିଥିବ, ତ ସେଥିପାଇଁ ମୋତେ ଏବେ ଡେଲି ସକାଳୁ ଘର ପୋଛିବା ପାଇଁ ପଡ଼ୁଛି, କେଉଁଠି ଚୁଚୁ କରିଥିବ ପର୍ଟିକୁଲାର ଜାଣିପାରୁନି ନା, ତ ସେଥିପାଇଁ ସବୁବେଳେ ଫ୍ୟାମିଲିକୁ ଭଲସେ ପୋଛି ଦେଉଛି। ତ ସବୁବେଳେ ଚେଷ୍ଟା କରୁଛି କି ମୋ ଘରକୁ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖିବି, ତ ଯେହେତୁ ସମସ୍ତେ ଜାଣିଥିବେ ଏତେ ସୁନ୍ଦର ପରିବାର ମୋର, ଏଇ କୁନି କୁନି ଆଣ୍ଡା ବାଛା ସବୁ ଅଛନ୍ତି, ତ କେତେବେଳେ କେତେବେଳେ ଅସନା ହେଇଯାଏ, ପୁଣି ମୋତେ ବହୁତ ସାରା ପରିଶ୍ରମ କରି ତାକୁ ପରିଷ୍କାର କରିବା ପାଇଁ ପଡ଼େ। ଆଉ ମୋତେ ବେଶୀ ଶାନ୍ତି ଲାଗେ ଯଦି ମୋର ରୁମ୍ ମୋ ଘର ଦ୍ୱାରା ଟିକେ ପରିଷ୍କାର ଅଛି, ଯଦି ଶାନ୍ତି ଲାଗେନି ମୋତେ ଜମା ବି ଖାଇବା ପାଇଁ, ଚିଡ଼ଚିଡ଼ ହେଇଯାଏ ରାଗିଯାଏ, ବେଳେବେଳେ ରଶ୍ମିତା ଉପରେ ବି ଚିଲ୍ଲାଏ ଜୋର ଜୋରେ, ତ
ସେ ଆଲନ୍ତ ବେଶୀ କଥା ହେବିନି, ମୁଁ ମୋର କାମ ସାରି ଘରଦ୍ୱାର ଭଲସେ ଟିକେ ପୋଛାପୋଛି କରି ଜନ୍କୁ ପୁରା ଖାଇବାକୁ ଦେଇକି ତାପରେ ଆପଣମାନଙ୍କ ସହିତ କଥା ହେବି। ତାପରେ ବି ଆଜି ରଶ୍ମିତା ଘରକୁ ପିଠା ପିଠା ଏମିତି ଯିବାର ଅଛି, ଆଉ କ'ଣ ପାଇଁ ଯିବାର ଅଛି, କେଉଁ କାରଣ ପାଇଁ ଯିବାର ଅଛି ସେଇଟା ଆପଣମାନେ ଭିଡ଼ିଓ ନିହାତି ଫାଷ୍ଟକୁ ଆଉ ଆଗକୁ ଦେଖିଲେ ହିଁ ଜାଣିପାରିବେ। ତ ଚଳନ୍ତୁ ମୁଁ ମୋର କାମ ସାରିକି ଆପଣମାନଙ୍କ ସହିତ ଦେଖା ହେଉଛି। ହାଇ ଫ୍ରେଣ୍ଡସ୍, ଆପଣ କେମିତି ଅଛନ୍ତି? ତରଭୁଜ କଦଳୀ ଖାଉଛି, ମାମା ସକାଳୁ କାମରେ ପୁରା ବ୍ୟସ୍ତ। ମାମା ମାମା ଜନ୍କୁ ଖାଇବାକୁ ଦେଇଥିଲା, ମୁଁ ତାକୁ ଚୁଡ଼ା କଦଳୀ ଖାଇବାକୁ ମାଗିଲି, ହେଲେ ବି ସେ ଦେଲାନି। ଦେଲିନି, ମୁଁ କାମ କହିଲି କି ଅପେକ୍ଷା କରି ତୁ ତୁ ମା ହାତ ଆକ୍ଚୁଆଲି ନା ସେ ମୋତେ ମାଗିଲା ଗଲା, ମାମା ମୋତେ ଚୁଡ଼ା କଦଳୀ ଦେଇ ଖାଇବାକୁ ଦେ। ମୁଁ ସଫଳ ଅଛି, ଏତେ କାମ ବ୍ୟସ୍ତ କି ମୁଁ କହିଲି ରହ ଟିକେ ଅପେକ୍ଷା କର, ମୁଁ ଖାଲି କାମ ସାରି ଦେଇକି ଦେବି। କିନ୍ତୁ ସେ ସମ୍ଭାଳିଲାନି, ସେ ତାର ଆପେ ଆପେ ତରଭୁଜ ଫ୍ରିଜ୍ରେ ଥିଲା, ତା ସହିତ କଦଳୀ ପୁଣି ସକାଳୁ ଖାଉଛି ଥଣ୍ଡା ଧରିବ, ତ ଅଳ୍ପ ଖାଇବି ସେଥିରୁ ଅଳ୍ପ ଖାଇବି। ଏମିତି ହେଇକି ମୋର ଟିକେ କାମ ସରିନି ଆଜି ବ୍ଲଗ୍, ତ ସିଏ ଟିକେ କହିଛି, ତ ସିଏ କିଛି କହୁ ଆପଣମାନେ ଶୁଣନ୍ତୁ। ଆଜି କାଇଁ ସ୍କୁଲ ଯାଇନି ସମସ୍ତଙ୍କୁ କହ ତ ସୁନ୍ଦର ଗୁଣବନ୍ତ ବୁଦ୍ଧି। ଆଜି ରାତି 3ଟା ହେଇଗଲା, ଶୋଇଲା ଆସିକି ନିଦ ଲାଗିଲା। ଆଜି ଯୋଉ ଠାକୁର ବୋଲିଥିଲେ ରାତି 1ଟାରୁ ରାତି 3ଟା ପର୍ଯ୍ୟନ୍ତ ମୁଁ ଅନିଦ୍ରା ହେଲି, ସେଇ ଯୋଗୁଁ ନିଦ ଲାଗିଲା, ସ୍କୁଲ ବି ଯାଇପାରିଲିନି। ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି ନା, ଆପଣମାନେ ଗାଡ଼ିର ଡ୍ରାଇଭିଂ ଲାଇସେନ୍ସ କରିବାକୁ ଯାଇଥିବା, ସେ ଲାଇସେନ୍ସ ପରେ ଆପଣଙ୍କୁ କହିବେ ନୁହଁ କି ଆଗରେ ଆପଣଙ୍କ ମା ଆସିବେ, ଆଗରେ କୁକୁର ଆସିବେ, ଆପଣ କାହାକୁ ମାନିବେ? ଯଦି ଜାଣିନାହାନ୍ତି ଆପଣ ବ୍ରେକ୍ ମାରିବେ, ମାଆକୁ ନୁହଁ କୁକୁରକୁ ନୁହଁ। ଆଉ ମାମା ତ କାମରେ ପୁରା ବ୍ୟସ୍ତ ଅଛି। ମମି ମାମା କାହିଁକି ଆଣୁ ସାଇକେଲ ସତ କହ, କୋଉଦିନ ନା ପଚାର ଆଣେ, ମୁଁ ଜାଣିଛି ପୁରା। ଆପଣମାନେ ଖୁଡ଼ିର ବ୍ଲଗ୍କୁ ସମସ୍ତେ ବହୁତ ଭଲ ପାଇବା ଦେବେ, ଆଉ ଖୁଡ଼ିର ବ୍ଲଗ୍ରେ ବି ମୁଁ ଖୁଡ଼ିର ମୋର ବି ଏବେ ବନେଇବୁ। ଜଲ୍ଦି ଜଲ୍ଦି ଆପଣମାନେ ଠାକୁର ମୁଣ୍ଡିଆ ମାରନ୍ତୁ କି ମୁଁ 18 ବର୍ଷରେ ହେଇଗଲେ ମୁଁ ବ୍ଲଗ୍ ବି ଆପଣଙ୍କୁ ଦେବି ପ୍ରତିଦିନ, ମାମା ଯେମିତି ଦେଉଛି। ଚାଲନ୍ତୁ ଆଉ ଟିକେ ସମୟ ପରେ ମାମା ଆପଣଙ୍କ ସହିତ ଆପଣମାନଙ୍କ ସହିତ କଥା ହେବ, ଖାଇ ସାରିକି ପାଠ ଲେଖିବି। ତ ଫାଇନାଲି ହେଲା ଆଜିର ଲୁଗାପଟା, ଯାହାକୁ ମୁଁ ଏବେ ନେଇକି ଯିବି ଛାତ ଉପରେ ଶୁଖାଇବା ପାଇଁ। ଆଉ ଏଠି ଆକୁ ଥୋଇଛି ଭାଇନାଙ୍କର, ଯେହେତୁ କାଲି ଠାକୁର ମନ୍ଦିରକୁ ପିନ୍ଧିବା ପାଇଁ ଯାଇଥିଲେ, ପିନ୍ଧିକି ଯେଉଁ ପୂଜା କରିବା ପାଇଁ, ତ ସେସବୁ ହାତରେ ସଫା ହେବ, କାହିଁକିନା ସେସବୁ ହ୍ୱାଇଟ୍ ଗୁଡ଼ା ତ ଦାଗ ହେଇଯିବ। ତ ଦେଖିବା ଘରଦ୍ୱାର ସବୁ ଭଲସେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇକି, ଅଗଣା ଫଗଣା ସବୁ ପୁରା ପରିଷ୍କାର କରିଦେଲି, ହାଲିଆ ବି ହେଇଗଲିଣି ବହୁତ ଜୋରେ, ସବୁ ଧୁଆଧୁଇ କରିଦେଇଛି। ବାକି ଯାଏ ଖାଲି ଛାତ ଉପରେ ଲୁଗାପଟା ଗୁଡ଼ା ଶୁଖାଇ ଦେଇକି ଆସିକି, ତା'ପରେ ଗାଧୋଇକି ଆସିଲେ ଆପଣମାନଙ୍କ ସହିତ କଥା ହେବି। ତ ଫାଇନାଲି ଏବେ ଗାଧୋଇକି ଆସିଗଲି, ଟାଇମ୍ ଆସି କେତେ ହେଲି, ଟାଇମ୍ ଆସିକି ହେଲାଣି 8:30। ଚାଲ ଚାଉଳ, ତ ଅରୁଆ ଚାଉଳ କେତେ ରାନ୍ଧିବୁ ସେ ମୋତେ ପଚାରିବ, ନହେଲେ ଜାଣିପାରିବ ନା ହାଣ୍ଡି ରାନ୍ଧିବ। ହଁ ଆଉ ଉଷ୍ଣ ରାନ୍ଧିବି ସେଇଠି ନାଇଁ, ପୂଜା ଶେଷ। ଏବେ ଏକୁ ନେଇକି ଯାଉଛି କାଳୁ ହେରିକା ଖାଇବେ ଛତୁଆ, ଛତୁଆ ଗୋଳିକି ତାଙ୍କୁ ଦେଇଦେବି ଖାଇବା ପାଇଁ, ତାପରେ ଯାଇକି ମୁଁ ଆସିଲେ ଖାଇବି। ଆଜି ଆମର ହେଇଛି ଚକୁଳି, ମାରେ ଚକୁଳି ଗୋଳଣୀ ତରକାରୀ କ'ଣ କଲୁ ଆଣିକି ଖାଇବି, ଗରମା ଗରମ ଚକୁଳି ତା ସହିତ ତରକାରୀ ଖାଇଦେବ। ଅନେଟି ମୋର ସେଠି ଖେଚିଡ଼ିକି ତରକାରୀ ଖାଉଛି, ଆଉ ଆଜି ତ ସାଧା ଖାଇଦିଆ, ଭଲ ବି ଜୋର ଭୋକ ଲାଗିଲାଣି। ଏ ଲକି ଆଲୋ ରଶ୍ମିତା ଆସେ, ଲକି ଲୋ ଫ୍ରିଜ୍ରେ ପାଣି ଥୋଇଦେଲୁ ପିଆ। ଜନ୍କୁ ବାନ୍ଧି ଦେଇଛି ବୋଲି ନା ସେ ଖାଲି ପଟି ମୋର ଚିରି ସାରିଲାଣି।
पीबो पानी ते पर्यंत आपण मनन व्हिडिओ एडिट करनी पानी पीबो हां आका गड पानी मनी खाली पणस किए देले किरे पणस किए देले टाइम आसिकलानी बोधे से एगारटा हमारी आप भिड जस्ट अल्प अपलोड कर भाई आसिक पहुँचिले भाई नुह खोजी खोजी को दीदी आस पहुँची गलु दीदी आज माँ को दर्शन हो गला मानते दि दिन तीन दिन हम दीदी को मुझे ट्राए कर कंटाक्ट करने दीदी तो बीच लोक से दोस भी दौनी कारण घर देखिली रियलाइज कली बहुत सारा कम भितर दीदी आपड़ो बनाऊँ दीदी को बहुत सारा भल पाइवा दिखाँ से आखिरी आग को जातु भाई हेले फर्स्ट कह भाई जन डॉक्टर जी जो मान मान कि भी प्रॉब्लम अच्छे तो भाई सहित निदी वीडियो देखने भी अधा डिजीज कमी ना ना रिफ्रेशमेंट आ भाई जो डॉक्टर को फास्ट देखिए टोटल फील भी करे डॉक्टर से होते मान एत खुशी लगे कि जाओ थैंक यू सो मच भाई को कि जो डॉक्टर से मो भिड देखती तो अधारू स्टॉप हो जाता कहीं जॉन पलैसला भाई भाई जन डॉक्टर तो भाई पूरा डरी जाऊँ जॉन को देखिए कबाट दे कौन कह दीदी को बहुत सारा भल पाइवा दिखु दीदी बहुत आगे जाता ना भिड नहीं आस तो आंकर भी बहुत गोटे सुंदर चैनल अच्छी चैनल लिप्सा लाइफस्टाइल ब्लॉग्स आपन जाएंगे से देखिपर के सुंदर बिरयानी से बनाऊ पूरा बहुत सुंदर इनवाइट भी करके गले दीदी नेक्स्ट जिते बेला जिबे हम घर को जिबे तो मो बहुत जल्दी भुवनेश्वर जिबार अछि गोटे किछि भलो काम पई तो गले सिटी जो मान सहित तो देखा हबार अछि मु पूर्व दिन रो वीडियो अपलोड कर देबे आपन मान देखिबे आ जो इच्छा पूरा सब मिच्छ कथा बोलछी मो जिबे कि नाकर को स्पेशल जिबे आपन माने साखी रहिले दीदी जदि न गले तापर कोन करे खप आपन माने निहाती कमेंट रे कहिबे मु बेसी टाइम नक्काटी पारिले भी तांको सहित मु जाई देखाय कि निहाती आसी जदि ठीक भाई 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 बहुत बढ़िया सत्य कथ कह दीदी को वीडियो रे देखी आसिक स्टार्टिंग रो देखी मैंने पूरा से भाया पूरा किसी चेंज नहीं पूरा नॉर्मल पूरा दीदी आ दीदी कथा से पूरा नॉर्मल वीडियो रे देखिए भी पूरा किसी भी मिलावट नहीं पूरा रियल आ दीदी फैमिली भी बहुत भल बहुत कोऑपरेटिव समस्त पूरा स्नेही आ दीदी तो जानते हैं स्नेही कि गोटे कंडीशन रहा नगला दीदी सहित कथा आ भाई जो मानते डॉक्टर मुझे आसु आसु भाई की कही कि भाई मत आप देखिक डर लगे जहाँ भी आपंट मोप ढेर सारा स्नेह सहित भल पाइबा था आदि मुझे सब चेस्ट करते देखा कथा बहुत स्वीट जमी मो कथा थे हलो हेलो तो ये टाइप रहा मत बे भल लगे सब दीदी को भी फॉलो करेंगे सक्सेसफुल यूट्यूबर तो आम जेहेतु भी ब्लॉग बनाऊ बहुत सारा जिनस भी अच्छी शिखबार अच्छी तो मुझे ब्लॉग देखे जो जिन मतलब शिक्षण लगे मुझे मो ब्लॉग रे अप्लाई करे आहले भी से लाइफ रे बहुत सक्सेसफुल कारण ये सब सिचुएशन रे फैमिली को संभाली कि घर सब जिन कर ब्लॉग बनाऊँच आपण मैं सब बहुत ही बड़ कथा कारण गोटे स्त्री लोक बहुत सारा रेस्पोन्सबिलिटी थाए तो सी बहुत भलसे निभाऊँ सहित आपण मैं ना ब्लॉग नहीं कि आसपा दीदी को मैंने पूरा सैल्यूटेड ना ना तम मान स्नेह श्रद्धा भल पाइबापी मुझे किसी भी करपरि सब तम मान स्नेह श्रद्धापी मुझे आपण मान बिना किसी भी नुहे कि सत कथ कम के दूर से दीदी को देखा करने भल पाइबा नीति हार्ट र कनेक्शन ना तो जी आस फास्ट वेलकम मो जॉन समस्त वेलकम कर मामा को देखा पूर्व आगे मत देखी नि दीदी घर को गले आगे जॉन को टैकल कर जॉन आगे आसिक भाई पूरा चढ़ी जाए सुंगी सुंगी चढ़ी गला भाई तो पूरा डर कि पानी पूरा फैन मान डर जॉन ना मोर तो चलो भल से कथ कथी।
ସେମାନେ ଆସି ଆକ୍ଚୁଆଲି ବସିଛନ୍ତି ରୋଗରେ ମୁଁ ଟିକେ ଡାଲମାଟା ଆମର ଆଜି ପିଠା ବନା ହଉଛି ମତଲବ ରଶ୍ମିତା ଘରକୁ ଯିବ ନା ତାଙ୍କ ବଡ଼ବାପା ଯେହେତୁ ମରିଯାଇଥିଲେ ତ ବର୍ଷେ ଜଣଙ୍କ ଘରୁ କିଛି ଦିଆ ହେଇନି ତ ସେଥିପାଇଁ ଆମର ଥାଇକି ପିଠୁଜୀ ମରିଯାଏ ତାଙ୍କ ଘରକୁ ଆମର ପିଠା ଯାଏ ତ ବସିଛନ୍ତି ଲିପ୍ସା ଆଉ ତାଙ୍କ ଭାଇ ଡକ୍ଟର ଯାଇ ଡାଲମାଟା ମୋର ବଘାରିଦେଲି ଟିକେ ନେଇକି ବହୁତ ବାଧ୍ୟ କଲେ ଅରୁଆ ଡାଲମା ଖାଇବି ଯିବା ପାଇଁ ମନା କରିଛନ୍ତି ମୁଁ କହିଲି ନା ଅରୁଆ ଡାଲମା ତ ସେ ତାଙ୍କ ଘରେ ବି ଖାଇପାରିବେ କିନ୍ତୁ ଆମ ମାମାଙ୍କ ହାତରେ ପିଠା ତ ମିଳିବନି ନା କାହିଁକିନା ମାମାଙ୍କ ହାତରେ ପିଠା ବହୁତ ସ୍ପେଶ ବଢ଼ିଆ ପିଠା ବନାନ୍ତି ସେ ପିଠା ତରକାରୀ ଦେଇଦେବି ଡାଲମା ଗୋଟେ ପ୍ଲେଟ୍ ନେଇଯାଇଛି ତ ଫାଇନାଲି ସେମାନେ ବାହାରିଗଲେ ହଁ ସିଓ ତମେ ବି ବାଗେଇକି ଯିବ ଗଲାବେଳେ ପଚାରିକି ପଡ଼ିବନି ପଳେଇବ।